କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଅଂଶେଇକଳାଠାରେ inter club sports and football coordination committee ପକ୍ଷରୁ 49ତମ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ଉଦଯାପିତ ହୋଇଯାଇଛି। ବୁଧବାରଠାରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 32ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ସନରାଇଜ୍ କ୍ଲବ ସହିତ ବହୁତ ହାର୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପେନାଲ୍ଟି ସଟ୍ରେ ରନରାଇଜ୍ କ୍ଲବକୁ ହରାଇ ବହୁତ ହାର୍ଡ ବିଜୟୀ ହୋଇ ଚମ୍ପିୟନ ହୋଇଥିଲା। ଶୁକ୍ରବାର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଫକୀର ମୋହନ ନାୟକ, ଯୋଡ଼ା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ରଞ୍ଜିତ ମହାକୁଡ଼, ଆର୍ କେ ଦାସ, କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ ଡି ଏସ୍ ପ୍ରଧାନ, ଖଣି ମାଲିକ ସଞ୍ଜୀବ ପ୍ରଧାନ, କଳା ସରପଞ୍ଚ ଭାରତୀ ମୁଣ୍ଡାଙ୍କ ସମେତ ବହୁତ ଅତିଥି ବୃନ୍ଦ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଚମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ।